ଆରେ ଚାଲ ମାଙ୍କଡ଼ ହଂସ ଗୁଡ଼ିକୁ ଖାଇବାକୁ ଦେଇ ଆସିବା। ବାଘ ମାମୁଁ, ହଂସଗୁଡ଼ା ବଡ଼ ବଡ଼ ହେଲେଣି, ଏମାନେ କେବେ ଅଣ୍ଡା ଦେବେ ଯେ? ଆରେ ତୁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ତାଙ୍କ ସମୟ ଆସୁ, ସେ ନିଶ୍ଚିତ ଅଣ୍ଡା ଦେବେ। ଆରେ ମଲ୍ଲୁ, ଆଜି କ'ଣ କରିବା? ଆମ ପାଖରେ ଖାଇବା ପାଇଁ କିଛି ନାହିଁ। ହଁ ଠିକ୍ ଅଛି, ଚାଲ ଆଜି ଖାଦ୍ୟର ସନ୍ଧାନରେ ଯିବା। ରହ ରହ, ଆରେ ଦେଖିଲୁ କେତେ ଗୁଡ଼ିଏ ହଂସ। ଆରେ କେତେ ଗୁଡ଼ିଏ ହଂସ ବାଘ ମାମୁଁ ପାଖରେ। ତାଙ୍କୁ ଆଜି ଶିକାର କଲେ କେମିତି ହୁଅନ୍ତା? ତୁ କ'ଣ ଦେଖିପାରୁନୁ? ସେଠାରେ ବାଘ ମାମୁଁ ଜଗି ବସିଛି। ସେ ଦୁହେଁ ସେଠାରୁ ଯାଆନ୍ତୁ, ତାପରେ ସେଠାରୁ ହଂସ ଗୋଟେ ଚୋରି କରି ଆଣିବା। ମାଙ୍କଡ଼, ଏଠି କେତେ ସମୟ ରହିବା? କିଏ କ'ଣ ହଂସଗୁଡ଼ା ଚୋରି କରି ନେବ ନା କ'ଣ? ଆରେ କ'ଣ ହେଲା? ଚାଲ ମାଙ୍କଡ଼ ଦେଖିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, 10। ଆରେ ବାଘ ମାମୁଁ, ଗୋଟିଏ ହଂସ ନାହିଁ। ବୋଧେ କେହି ଗୋଟେ ଆସି ହଂସ ଚୋରି କରି ନେଇଛି। ଏବେ ଆମେ କ'ଣ କରିବା? ହଂସ ଗୁଡ଼ାକୁ ତ ଚୋରର ନଜର ପଡ଼ିଲାଣି। ଆରେ ମାଙ୍କଡ଼, ଏବେ ଆମକୁ ନିତିଦିନ ହଂସ ଗୁଡ଼ାକୁ ଜଗିବାକୁ ହେବ। ହଉ ତାହେଲେ ବାଘ ମାମୁଁ, ହଂସ ଗୁଡ଼ାକୁ ଜଗିବା। ମଲ୍ଲୁ, ଆଜି କ'ଣ କରିବା? ଆମ ଖାଇବା ସରିଯାଇଛି, ଆମ ପାଖରେ କିଛି ନାହିଁ। ତୁ ଚିନ୍ତା କରନି, ବାଘ ମାମୁଁଠି ହଂସଗୁଡ଼ା ଥାଉ ଥାଉ ଆମେ ଭୋକରେ ରହିବା। ହଂସଗୁଡ଼ା ସେଠି ବଢ଼ନ୍ତୁ, ତାପରେ ଆମ ପେଟରେ ପଡ଼ିବେ। ହଉ ହଉ, ଚାଲ ବାଘ ମାମୁଁଠୁ ହଂସ ଚୋରି କରି ଆଣିବା। ଆରେ ମାଙ୍କଡ଼, ସକାଳ ହେଲାଣି। ତୁ ଯା ସେଠି ପୋଖରୀଠି ଜଗିଥିବୁ, ମୁଁ ଯାଏ ଜଙ୍ଗଲକୁ ଖାଦ୍ୟର ସନ୍ଧାନରେ। ଆରେ ଦେଖିଲୁ, ସେଠି ମାଙ୍କଡ଼ଟା ଜଗି ବସିଛି। ଏବେ ଆମେ କ'ଣ କରିବା? ଆରେ ହଁ ତ, କ'ଣ ଗୋଟେ କରିବାକୁ ହେବ। ଆଇଡ଼ିଆ ଆଇଡ଼ିଆ ଆଇଡ଼ିଆ, ସୁପର ଆଇଡ଼ିଆ। ଆରେ ମଲ୍ଲୁ, ଏହି ଡାଳର ଧୂଆଁ ଦେଲେ ମାଙ୍କଡ଼ ବେହୋସ ହୋଇଯିବ। ତାପରେ ଆମେ ହଂସ ନିଶ୍ଚିନ୍ତରେ ଚୋରି କରିପାରିବା। ଯଦି ଆପଣମାନେ ଏହି ଭିଡ଼ିଓର ଦ୍ୱିତୀୟ ଅଧ୍ୟାୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।